ଦୌଡ଼ିକି ଆସେ। ଆଉ ଥରେ କହ। ମୁଁ ଆଉ ଏତେ ଥର କହିପାରିବିନି। ଇଏ ବନ୍ଧାକୋବିର ବନ୍ଧାକୋବିର ପିଆଜି କରିବୁ। ଆଳୁ ଆଣିବି ନା এই ପିଆଜ ଖାଇବା ଦୌଡ଼ିକି ଆସେ। ପକୁଡ଼ି କିଏ ବନେଇଲା? କଦଳୀର ବାଇଗଣ କରିଥିଲି। ସାଙ୍ଗମାନେ ଆମର ଫୁଲକୋବି ଛଣା ହବ, ଆମେ ଖାଇବୁ। ବନ୍ଦ କରିଦେ। ଖାଇବନି ହଗିରି ଖାଇବନି ଚିକେନ ପକୋଡା ଛଣା ହେଲା। ହଗିରି ଖାଇବନି ହଗିରି ଖାଇବନି
होंडा अगिरी देख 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 वो पकोड़ी हम ତାକୁ ଦିଟା ଦେ